ବିଜୁ ବାବୁ ନୁହେଁ। ପ୍ରଥମେ ହରେକୃଷ୍ଣ ମହତାବକୁ ଭାରତରତ୍ନ ମିଳୁ। ମହତାବ ପାଇବା ପାଇଁ ଏକ ନମ୍ବରରେ ଥିବାବେଳେ ଦୁଇ ନମ୍ବରରେ ଅଛନ୍ତି ବିଜୁ ବାବୁ। ତେଣୁ ପ୍ରଥମେ ମହତାବ ବାବୁ ଓ ତାପରେ ବିଜୁ ବାବୁଙ୍କୁ ଭାରତରତ୍ନ ମିଳୁ ବୋଲି କହି ରାଜନୀତିରେ ହଟଚମଟ ସୃଷ୍ଟି କରିଛି କଂଗ୍ରେସ, ଯାହାକୁ ନେଇ ବିଜେଡ଼ି କଂଗ୍ରେସ ମୁହାଁମୁହିଁ ହେଉଛନ୍ତି। ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପୂର୍ବରୁ ବିଜୁଙ୍କୁ ଭାରତରତ୍ନ ଦେବାକୁ ଦାବି ଉଠାଇଛି ବିଜେଡ଼ି। ବିଜୁ ଜଣେ ସଫଳ ଓ ସାହସୀ ଜନନାୟକ ହୋଇଥିବା ବେଳେ ଭାରତ ସହ ଅନ୍ୟ ଦେଶରେ ମଧ୍ୟ ସେ ଲୋକପ୍ରିୟ ଥିବା କହିଛି ବିଜେଡ଼ି। ହେଲେ ବିଜେଡ଼ିର ଏହି ଦାବିକୁ ବିରୋଧ କରିଛି କଂଗ୍ରେସ। ମହତାବଙ୍କ ଉପରେ ବିଜୁ ବାବୁ କି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ କରିବା ସହ ଗଡ଼ଜାତ ମିଶ୍ରଣରେ ମହତାବଙ୍କ ବଡ଼ ଭୂମିକା ଥିବାରୁ ପ୍ରଥମେ ତାଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଦାବି କରିଛି କଂଗ୍ରେସ। ବିଜୁ ବାବୁ ସମ୍ମାନିତ ଗୋଟିଏ ନେତା ଜାତୀୟ ସ୍ତରରେ ତିନିଟା ଦେଶର ପତାକା ତାଙ୍କର ପତାକା, ଏମିତିଆ ଜାତୀୟ ନେତା ଆଜି ବିରଳ ଅଛନ୍ତି ଭାରତବର୍ଷ ମାଟିରେ, ସେ ହେଉଛନ୍ତି ବିଜୁ ବାବୁ। ଖାଲି ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗୌରବ, ଆନ୍ତର୍ଜାତିକ ସ୍ତରର ଗୌରବ, ଆଉ ସେଇ ବ୍ୟକ୍ତିତ୍ୱ ସମ୍ମାନିତ ନିହାତି ନିହାତି ହେବା ଜରୁରୀ। ଆଗ ମହତାବ ନିଅନ୍ତୁ, କ'ଣ ମହତାବ ଆଗରେ ବିଜୁ ବାବୁ। ଆରେ ରେଳବଡ଼ ଛତିଶ ଯେଉଁ ଗଡ଼ ମିଶ୍ରଣ କରିଛି ହରେକୃଷ୍ଣ ମହତାବ, ଆରେ ମହତାବ ଯେଉଁଠି ଅଛନ୍ତି ଆଗ ପାଇନାହାନ୍ତି, ବିଜୁ ବାବୁ କ'ଣ ପାଇବେ? ସେକେଣ୍ଡ ମ୍ୟାନ୍ ସେ ଫାର୍ଷ୍ଟ ଡକ୍ଟର ହରେକୃଷ୍ଣ ମହତାବ। ସେପଟେ ବିଜେଡ଼ି ରାଜ୍ୟସ୍ତର ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବିଜୁ ଜୟନ୍ତୀକୁ ଭିନ୍ନ ଢଙ୍ଗରେ ପାଳନ ପାଇଁ ଦଳ ସବୁ ପ୍ରସ୍ତୁତି କରିଛି। ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡ଼ି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ବୈଠକ କରି ବିଜେଡ଼ି ସରକାର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ବୁଝାଇବେ। ଏଥିସହିତ ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପକ୍ଷରୁ ନିଆଯାଇଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ହୋଇଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ ହୋଇଥିବା 5T ଓ ମୋ ସରକାର ସହ କୋଭିଡ୍ର ସଫଳ ମୁକାବିଲା କଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ବିଜେପି କହିଛି ବିଜୁ ବାବୁଙ୍କୁ ଭାରତରତ୍ନ ଦାବି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଭାରତରତ୍ନ ପାଇଁ ଚୟନ କମିଟି ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେବ। ଯଥାର୍ଥ ଥାଇପାରେ ସେମାନେ ଦାବି କରିବା ଉଚିତ, ସେ ଫର୍ମ ଯେଉଁ ସିଲେକ୍ସନ କମିଟି ଅଛି ସେ କମିଟି ଯଦି ଉପଯୁକ୍ତ ମନେ କରିବ, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଯଦି ଉପଯୁକ୍ତ ମନେ କଲେ ଦିଆଯାଇପାରିବ। ତେବେ ପ୍ରଶ୍ନ, ବିଜୁଙ୍କ ନାଁରେ ଗଠନ କରାଯାଇଥିବା ବିଜେଡ଼ି ଭାରତରତ୍ନ ଦାବି କରିବା ଭିତରେ ଅନ୍ୟ ମହାପୁରୁଷଙ୍କୁ ଭୁଲିଯିବା କେତେ ଯୁକ୍ତିଯୁକ୍ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।